ଜୟ ଜଗନ୍ନାଥ। ଆଜି ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ନମସ୍କାର ଜଣାଉଛି। ଆଜି ଆମେ ଚିତ୍ରକଳାରେ ରଙ୍ଗ ବିଷୟରେ ଜାଣିବା। ରଙ୍ଗ ସାଧାରଣତଃ ମୌଳିକ ରଙ୍ଗ ଏବଂ ଯୌଗିକ ରଙ୍ଗ। ମୌଳିକ ରଙ୍ଗ କହିଲେ ଲାଲ ରଙ୍ଗ, ହଳଦିଆ, ବ୍ଲୁ, ସବୁଜ, ଧଳା। କିନ୍ତୁ ଆମେ ଏହି ରଙ୍ଗକୁ ଆମେ ଯୌଗିକ ରଙ୍ଗ କରିବା। କେମିତି କରିବା ନା, ଆମର ଦରକାର କମଳା ରଙ୍ଗ। ଆମେ କେମିତି କରିବା ନା, ଲାଲରେ ହଳଦୀ ମିଶିଲେ ହେବ କମଳା ରଙ୍ଗ ହେବ, ଏବଂ ବ୍ଲୁରେ ହଳଦୀ ମିଶିଲେ ସବୁଜ ରଙ୍ଗ ହେବ, ଲାଲରେ ଧଳା ମିଶିଲେ ଗୋଲାପୀ ରଙ୍ଗ ହେବ, ଏବଂ ଲାଲରେ ବ୍ଲୁ ମିଶିଲେ ବାଇଗଣୀ ରଙ୍ଗ ହେବ, ଏବଂ ଏଇଭଳି ଆମେ ଯୌଗିକ ରଙ୍ଗ କରିବା। ଧରନ୍ତୁ ଆମେ ଗୋଟେ ଦୃଶ୍ୟ କରିବା, ସେଇ ଦୃଶ୍ୟରେ ଆମେ ଗଛଲତା, ଘର, ପାହାଡ଼, ପର୍ବତ ଏବଂ ଝରଣା, ନଦୀ ଅଙ୍କନ କରିସାରିଲା ପରେ ଆମେ ସେଇ ରଙ୍ଗକୁ ଆମେ ବ୍ୟବହାର କରିବା। ସେ ରଙ୍ଗକୁ ବ୍ୟବହାର କରିବା ପାଇଁ ଆମେ ଗୋଟେ ଗଛ ଯେତେବେଳେ ଆମେ ଅଙ୍କନ କରିବା, ସେ ଗଛରେ ଆମେ ଲକ୍ଷ୍ୟ କରିବା ଗଛରେ ହଳଦୀ ରଙ୍ଗ ରହୁଛି, ସବୁଜ ରଙ୍ଗ ରହୁଛି ଏବଂ ଗଛର ଡାଳ ଧୂସର ରହୁଛି। ତେଣୁ ଆମେ କ'ଣ କରିବା ନା, ପ୍ରଥମେ ଗୋଟେ ଗଛ କରିବା ପାଇଁ ପ୍ରଥମେ ଆମେ ଲାଇଟ୍ରୁ ଡିପ୍ ଆମେ ବାହାର କରିବା କିମ୍ବା ଡିପ୍ରୁ ଲାଇଟ୍ କରିବା। ଯଦି ଆମେ ଲାଇଟ୍ରୁ ଡିପ୍ କରିବା, ପ୍ରଥମେ ଆମେ ହଳଦୀ ରଙ୍ଗ ଦେବା। ହଳଦୀ ରଙ୍ଗରେ ଟିକେ ସବୁଜ ମିଶାଇଲେ ଟିକେ ହାଲକା ଗ୍ରୀନ୍ ହେବ, ସବୁଜ ହେବ। ଏବଂ ଆମେ ଯଦି ଗାଢ଼ କରିବା, ସବୁଜରେ ଟିକେ କଳା ମିଶାଇଦେଲେ ସେ ଆସିଯିବ ଆମର ଡିପ୍ ଗ୍ରୀନ୍ ବା ଗାଢ଼ ନୀଳ, ଗାଢ଼ ସବୁଜ ଆସିଯିବ। ଏବଂ ନଦୀ ଆମେ କରିବା ପାଇଁ ହେଲେ ଧଳା ରଙ୍ଗ ଆମେ ବ୍ୟବହାର କରିବା, ଏବଂ ପାହାଡ଼ କରିବା ପାଇଁ ଆମେ ଧୂସର ରଙ୍ଗ ବ୍ୟବହାର କରିବା। ଆକାଶର କରିବା ପାଇଁ ଆମେ blue, light blue, deep blue ବ୍ୟବହାର କରିବା। ଇଏ ଗଲା ଆମର ଦୃଶ୍ୟ ଉପରେ। ଯଦି ଆମେ ସେଭଳି ଆମେ ଫଳ ସମ୍ବନ୍ଧୀୟ କରିବା ବା ପନିପରିବା ଉପରେ ଆମେ ଆଙ୍କିକିରି ଆମେ କଲର୍ କରିବା, ସେଠି ମଧ୍ୟ ଲାଇଟ୍ରୁ ଡିପ୍ କରିବା। ଏଇଭଳି ଆମେ ରଙ୍ଗ ମିଶ୍ରଣ କରି ଆମେ ଅଙ୍କନ କରିବା, କାହିଁକିନା ଆମେ ଯେତେବେଳେ କଲର୍ କରିବା, ସବୁ ପ୍ରକାର ରଙ୍ଗ ନଥାଏ। ଆମେ ସେଇ ରଙ୍ଗକୁ ହିଁ ବ୍ୟବହାର କରି ଆମେ କରିଥାଉ। ଆମେ ଗୋଟେ ଗୋଲାପ ଫୁଲ ଅଙ୍କନ କରିବା। ସେ ଗୋଲାପ ଫୁଲ ଅଙ୍କନ କରିବା ପାଇଁ ମନେକର ଆମ ପାଖରେ କେବଳ ଲାଲ ଏବଂ ଧଳା ଅଛି। ତେଣୁ ଆମେ କ'ଣ କରିବା ନା, ସେ ଲାଲ ଏବଂ ଧଳା ମିଶିଲେ ଆମେ କମ ଆମର ଗୋଲାପ କଲର୍ ଆସିଯିବ। ଗୋଟେ ସେଉ ରଙ୍ଗ, ସେଉ କରିବା ପାଇଁ ଆମେ ଲାଲରେ ହଳଦୀ ମିଶିଲେ ଆମର କମଳା ରଙ୍ଗ ଆସିଯିବ। ସେଠି ମଧ୍ୟ ଆମେ ବ୍ୟବହାର କରିବା। ଗୋଟେ ପତ୍ର କରିବା ପାଇଁ ଆମେ ବ୍ଲୁରେ ହଳଦୀ ମିଶାଇଲେ ଆମର ସବୁଜ ରଙ୍ଗ ଆସିଯିବ। ତେଣୁ ଆମେ ଗୋଟେ ପତ୍ର ମଧ୍ୟ କରିପାରିବା ଏବଂ ଲାଲରେ ଅଳ୍ପ ହଳଦୀ, ଅଳ୍ପ ବ୍ଲୁ ମିଶାଇଲେ ଆମର ଧୂସର ରଙ୍ଗ ଆସିଯିବ। ଆମେ ମଧ୍ୟ ଗୋଟେ ପାହାଡ଼ କରିପାରିବା। ହଉ ବନ୍ଧୁଗଣ, ଯଦି ଆମର ଏ ଚ୍ୟାନେଲ୍ଟି ଆପଣଙ୍କୁ ଭଲ ଲାଗୁଥାଏ, ଆପଣ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ମଧ୍ୟ କରନ୍ତୁ ଏବଂ ଆଗକୁ ବଢ଼ାଇବା ପାଇଁ ଆମକୁ ଉତ୍ସାହ କରନ୍ତୁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।